ମୁଁ କହୁଛି ଶୁଣ। ଗୋଟେ ଜଙ୍ଗଲର ହେଲା ଗୋଟେ ଗଛରେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ରହୁଥିଲା। ସେଇ ଜାମୁକୋଳି ଗଛ ମୂଳରେ ଗୋଟେ ବଡ଼ ନଈ ଥିଲା। ସେ ନଈରେ ଗୋଟେ ବଡ଼ କୁମ୍ଭୀର ଥିଲା। କୁମ୍ଭୀର କୋଉଠି ରୁହେ? ପାଣିରେ ରୁହେ ହେଲା। ସେ ନଈରେ ରହୁଥିଲା। ମାଙ୍କଡ଼ ଆଉ ପାଣିରେ ରହିପାରିବ କି? ରହିପାରିବନି ନା। ମାଙ୍କଡ଼ ସେଇଥିପାଇଁ ସେ ନଦୀ କୂଳରେ ଥିବା ଗଛ ଉପରେ ସେ ରହୁଥିଲା। ମାଙ୍କଡ଼ କୁମ୍ଭୀର ଦି ଜଣ ପରମ ମିତ୍ର ଥିଲେ। ମାନେ ଦି ଜଣ ଭଲ ବନ୍ଧୁ ଥିଲେ। ସବୁବେଳେ ସାଙ୍ଗ ହୁଅନ୍ତି, କଥାବାର୍ତ୍ତା କରନ୍ତି ହେଲା। ସେ ଗଛରେ ଯୋଉ ଜାମୁକୋଳି ହୁଏ, ଜାମୁକୋଳି ପାଚିଲେ ମାଙ୍କଡ଼ ଖାଏ। ଆଉ ଯାହା ଅବଶିଷ୍ଟ ତଳକୁ ଖସାଏ ତାକୁ କିଏ ଖାଏ? ଗଛ ତଳେ କିଏ ରହୁଥିଲା? କୁମ୍ଭୀର। ହଁ, କୁମ୍ଭୀର ଖାଏ ହେଲା। ଦିନେ କୁମ୍ଭୀର ଚତୁରତାର ସହ କହିଲା ଯେ ମାଙ୍କଡ଼ ବନ୍ଧୁ ହେଲା, ତମେ ଆମ ଘରକୁ ଯିବ। ଜାଣିଲ? ଯିବ କହିକି ସେ କୁମ୍ଭୀର କଣ କଲା ନା ମାଙ୍କଡ଼କୁ ତା ପିଠିରେ ବସେଇ ତାକୁ ନେଇକି ଗଲା ହେଲା। ନେଇକି ଗଲା। ନେଇକି ଯାଇକି ଅଧ ବାଟରେ କଣ କହିଲା? କହିଲା କି ତ ମାଙ୍କଡ଼ର କଲିଜା ଖାଇବା ପାଇଁ ହେଲା। ସେଠୁ କଣ ହେଲା ନା ମାଙ୍କଡ଼ ଚତୁରତା ବସା ହେଲା। ସେ ବୁଦ୍ଧିମାନ ତା ବୁଦ୍ଧି ପ୍ରୟୋଗ କରି ସେ କହିଲା ଯେ ମୋ କଲିଜା ତ ମୁଁ ଗଛ ଉପରେ ଛାଡ଼ି ଦେଇ ଆସିଛି। ମାଙ୍କଡ଼ ବୁଦ୍ଧିର ସହ କହିଲା ହେଲା। ହଉ, ତାପରେ ମାଙ୍କଡ଼ ଗଛ ଉପରକୁ ପଳେଇ ଆସିଲା ତା କଲିଜା ନବା ପାଇଁ। କଲିଜା ନବା ପାଇଁ କୁମ୍ଭୀର ଆଣିକି ତାକୁ ଛାଡ଼ିଦେଲା। ସେଠୁ କଣ ହେଲା ନା କୁମ୍ଭୀର ଯେତେବେଳେ ପୁଣି ତାକୁ ଡାକିଲା ଆସ ଯିବା ବୋଲି, ସେ କହିଲା ଆରେ କୁମ୍ଭୀର ତୁ ଏତେ ବୋକା ହେଲା, ମୋ କଲିଜା ଭିତର ମାନେ ଦେହ ଭିତରୁ ବାହାରି ସାରିଲେ କେହି ବଞ୍ଚେ କି? ବଞ୍ଚେ ନାହିଁ ହେଲା। ସେ ମିଛ କହିକି କଣ ହେଲା? ପଳେଇ ଆସିଲା।